ଆଜି ଆମେ ବନେଇବା ପୁରା ପୁରି ସିମ୍ପଲ ଉପାୟରେ ମସଲା ଦିଆ ବିନ୍ ଆଳୁ ଭଜା, ଯୋଉଟା କି ଆପଣ ଉଭୟ ଭାତ ଆଉ ରୁଟି ସହିତ ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ବିନ୍ ଆଳୁ ଭଜା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମ ବିନ୍ସକୁ, ଆଉ ଏଠି ମୁଁ ନେଇଯାଇଛି 2 ମିଡିୟମ ସାଇଜର ଆଳୁକୁ। ଏଠି ମୁଁ ଆଳୁର ଚୋପା ଛଡ଼େଇ ନେଇଛି। ଆଳୁ ଆଉ ବିନ୍ସକୁ ମୁଁ ଏଇଭଳିକା ଲମ୍ବା ଆଉ ଟିକେ ମିଡିୟମ ସେପ୍ରେ କାଟି ନେଇଛି। ଆଳୁକୁ ମଧ୍ୟ ଏଠି ମୁଁ ପୁରାପୁରି ପତଳା ଆକାରରେ କାଟିଛି। ଏଠି ମୁଁ ଆଳୁ ଆଉ ବିନ୍ସକୁ ବହୁତ ଭଲ ଭାବରେ ଧୋଇକି ରଖିଦେଇଛି। ଏଠି ଆମେ ବେଶୀ କିଛି ଜିନିଷକୁ ୟୁଜ୍ କରିବାନି, ଘରେ ଥିବା ଅତି କମ୍ ସାମଗ୍ରୀରେ ଆଜି ଆମେ ମସଲା ଦେଇ ବିନ୍ ଆଳୁ ଭଜା ପ୍ରସ୍ତୁତ କରିବା। ତା ପାଇଁ ଏଠି ମୁଁ ନେଇଯାଇଛି ଅଧିକ କ୍ୱାଣ୍ଟିଟିର, ଏଠି ମୁଁ ଟିକେ ପିଆଜକୁ ନେଇଛି ପାଖାପାଖି 4 ମିଡିୟମ ସାଇଜର ପିଆଜ ନେଇଛି, 3 ଅଦା, 10 ରସୁଣକୁ ଏଠି ମୁଁ ଗ୍ରେଟ କରିକି ନେଇଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ନେଇପାରିବେ। ଏଠି ମୁଁ ନେଇଯାଇଛି 3 ମିଡିୟମ ସାଇଜର ଟମାଟୋକୁ। ବାସ୍ ଏତିକି ଜିନିଷକୁ ନେଇକି ଆଜି ଆମେ ବିନ୍ ଆଉ ଆଳୁ ଭଜା ପ୍ରସ୍ତୁତ କରିବା। ଏଠି ମୁଁ କରେଇ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। ତେଲଟି ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି, ତ 1 ବଡ଼ ଚାମଚ ଏଥିରେ ମୁଁ ଦେଇଦେଲି ପଞ୍ଚ ଫୁଟଣକୁ। ଏବେ ଆମେ ଫୁଟଣକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନବା। ଏଠି ଆମେ ଫୁଟଣରେ ଟିକେ ଫୁଟି ଆସିଲାଣି, ଦେଇଦେବା ପିଆଜକୁ। ଏଠି ଆପଣମାନେ ଦେଖିପାରୁଥିବା ଆଗ ଅପେକ୍ଷା ଏଠି ଆମର ପିଆଜର କଲର ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦବା ଅଦା ରସୁଣ ଛେଚାକୁ। ଏବେ ଆମେ ମସଲାକୁ ଭଲସେ କଷିବା, ଯାହାଦ୍ୱାରା କି ଅଦା ରସୁଣର ଯେମିତିକି କଞ୍ଚା ସ୍ମେଲ୍ ହେଇଯିବ ହରି। ଏଠି ଆମର ଅଦା ରସୁଣ ଭାଜି ହେଇଗଲାଣି, ଦେଇଦେବା ଟମାଟୋକୁ। ଟମାଟୋକୁ ଭାଜିବା ଏଠି ଆମର 1 ମିନିଟ ହେଇଗଲାଣି। ବିନ୍ସ ଆଉ ଆଳୁକୁ ଦେଇଦେବା, ତା ସହିତ ଏଠି ମୁଁ ଅଳ୍ପ କିଛି ଗ୍ରୀନ ମଟରକୁ ମଧ୍ୟ ଆଡ୍ କରିଛି। ଏବେ ଆମେ ଏଥିରେ ଦେଇଦେବା 1/2 ଚାମଚ ହଳଦୀ ଗୁଣ୍ଡକୁ, ସ୍ୱାଦ ଅନୁସାରେ ଲୁଣକୁ ଦେବା, 1/2 ଚାମଚ ଲଙ୍କା ଗୁଣ୍ଡକୁ ଦେବା। ଆପଣଙ୍କର ଯେତିକି ରାଗ ପସନ୍ଦ ଆପଣ ସେଇ ହିସାବରେ ଲଙ୍କାକୁ କମ୍ ଭାବେ ୟୁଜ୍ କରିବେ, ନହେଲେ ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ ସେତିକି ଦେଇପାରିବେ। ସବୁ ଜିନିଷକୁ ଏବେ ଆମେ ଭଲସେ ମିଶେଇ ନେବା। ଏଠି ଆମେ ସବୁ ଜିନିଷକୁ ଭଲସେ ମିଶେଇ ନେଲେ କଭର କରିକି ଛାଡ଼ିଦେବା 10 ମିନିଟ ପର୍ଯ୍ୟନ୍ତ। ମଝିରେ ମଝିରେ ଆପଣଙ୍କୁ 1-2 ଖଣ୍ଡେ ଓଲଟା ପାଲଟା କରିନେବେ। ଏବେ ମୁଁ ଗ୍ୟାସ୍ ଆଞ୍ଚକୁ ଲୋ ଟୁ ମିଡିୟମରେ ରଖିଛି। ଏବେ ଏଇଟାକୁ ଆମର କଭର କରିକି ଛାଡ଼ିବା, ପାଖାପାଖି 10 ମିନିଟ ହେଇଯାଇଛି। ମଝିରେ ମୁଁ ଆକୁ 2-3 ଘଣ୍ଟେ ଓଲଟା ପାଲଟା କରିନେଇଥିଲି। ଏଠି ଆମର ଆଳୁ ଆଉ ବିନ୍ସଟି ମଧ୍ୟ ପୁରା ବହୁତ ଭଲସେ ସିଝି ଯାଇଛି। ଏବେ ଆକୁ ଆମେ ଜମା ବି କଭର କରିବାନି, ଆଉ ପାଖାପାଖି 5 ମିନିଟ ପର୍ଯ୍ୟନ୍ତ ଲୋ ଟୁ ମିଡିୟମ ଫ୍ଲେମରେ ଏଇଭଳିକ ଖେଳେଇକି ଛାଡ଼ିନେବା। ତ ଏବେ ଏଇଟାକୁ ଆମର ଖେଳେଇକି ରଖିବା, ପାଖାପାଖି 5 ମିନିଟ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଏଇଠି ଆମର ମସଲା ଦେହ ବିନ୍ ଆଳୁ ଭଜା ହେଇକି ରେଡି ହେଇଯାଇଛି। ଏବେ ଆକୁ ଆମେ ସର୍ଭ କରିବା। ଏଠି ଆପଣମାନେ ଦେଖିପାରୁଥିବେ ଆମର ମସଲା ଦେହ ବିନ୍ସ ଆଉ ଆଳୁ ଭଜା ହେଇକି ରେଡି ହେଇଯାଇଛି। ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ମସଲା ଦେଇକି ବିନ୍ସ ଆଳୁ ଭଜାକୁ ପ୍ରସ୍ତୁତ କରନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।